ଗୋଟେ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି, ମାନେ ମୁଁ କହିଲେ ପ୍ରାଙ୍କ ଭିଡ଼ିଓ ହବ ନିତୁ ସାଙ୍ଗରେ ଚିତକୁ ପାଣି ଟିକେ ପଡ଼ିଗଲାରୁ କି ନେଲା କାଇଶ କାଇଶ ମାନେ ମୋ ସବସ୍କ୍ରାଇବର ମାନେ କହିଥିଲେ ଯେ ଭାଇ ତମେ ଗୋଟେ ପ୍ରାଙ୍କ ଭିଡ଼ିଓ କର। ମୁଁ କହିଲି ପ୍ରାଙ୍କ ଭିଡ଼ିଓ କରିବା ବୋଲି ସେମିତି କିଛି ମୋର ତ ପ୍ଲାନିଂ ନଥିଲା, କିନ୍ତୁ ଆଇଡ଼ିଆ ଆପଣମାନଙ୍କ ଆଇଡ଼ିଆ ପାଇଁ ଥ୍ୟାଙ୍କ ୟୁ। ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବାକୁ ଯାଉଛି, ମାନେ ମୁଁ କହିଲେ ପ୍ରାଙ୍କ ଭିଡ଼ିଓ ହବ ନିତୁ ସାଙ୍ଗରେ, ତେଣୁ ମୂଳରେ ସେ ସେମ୍ ଭିଡ଼ିଓକୁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ଆଉ ଗୋଟେ ଆଜି କ'ଣ କହିଲେ ସନ୍ଡେକୁ ଆଜି ଗୋଟେ ମେଳ ହେଇକି ବସିବାର ଅଛି, ଖାଇବାର ଅଛି। ମୁଁ ଭାବିଛି କ'ଣ କହିଲେ ଖାଇପାରେ ନିତୁକୁ ଲଙ୍କା ଅଧିକା ଦେବି, ଦେଖିବା କ'ଣ ହେଉଛି। ତା ମୁଁ ତ ଜମାର ଲଙ୍କା ଖାଏନି, ମୋତେ ବି ବହୁତ ରାଗ ଆଶା କରୁଛି, ମାନେ କ'ଣ କହିଲେ ସେ କାନ୍ଦିବ ଆଜି, ତେଣୁ ମୂଳରୁ ସେ ସେମ୍ ଭିଡ଼ିଓକୁ ଦେଖନ୍ତୁ କେବେ। କିନ୍ତୁ ଗାଇସ୍ ମାନେ କ'ଣ କହିଲେ ମୁଁ ଯେମିତି ନର୍ମାଲ ଭିଡ଼ିଓ କରିଲା ଭଳିଆ ମୁଁ ଆଜି ଗୋଟେ ଭିଡ଼ିଓ କରିବି, ଯେ ନାଇଁ ଆମେ ନର୍ମାଲି ଗୋଟେ ଖିଆ ପିଆର ଭିଡ଼ିଓ କରିବା ବୋଲି କହିକି ଦେଖିବା କ'ଣ ସେମାନେ କ'ଣ କରୁଛନ୍ତି, ଚାଲ ଦେଖନ୍ତୁ। ଏବେ ଶୋଇଥିଲା, ଉଠି ପଇଲା। ଏଇ କ'ଣ କୁଆଡ଼େ ଉଣ୍ଡିଛୁ ଗାଇଜ୍? ମାନେ ଏବେ ଶୋଇଥିଲା, ତମେ ଖାଇଯିବୁ ବୋଲି ଉଠିବ, ଉଠି ପଇଲା। ଆରେ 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 ମୋ ଝିଅ ଏଇନେ ପୁତି ପୁତି କରିଯିବ, ପୁତି ପୁତି କରିଯିବ, ପୁତି ପୁତି କରିଯିବ, ପୁତି ପୁତି କରିଯିବ, ପୁତି ପୁତି କରିଯିବ। ଏଠି ଟିକେ ନା ପୁତି କରିଦିଅ, ପୁତି କରିଦିଅ, ପୁତି କରିଦିଅ, ପୁତି କରିଦିଅ। ଓ ଭାଇ କଣ ଆଇଛି କୁନ୍ଥେଇ କୁନ୍ଥେଇ ପୁତୁଛି, କଣ କହିବ? ହଉ ଚାଲ ଖାଇବା, ଭୋକ ଲାଗିଲା। କ'ଣ କହୁଛୁ, ହକି ଲାଗିଲ ବନ୍ଧିଲା? ହଁ ହ୍ୟାଲୋ, ଗିଗି କରିଦେ। ମାନେ କ'ଣ କହିଲେ ଏବେ ଉପରେ ମୁଁ ଭାବିଲି କ'ଣ କୁନ୍ଥଉଛି, କ'ଣ ଗୋଟେ କରୁଛି ବୋଲି ଦେଖିଲା ବେଳକୁ ହଗି ଦେଲାଣି ସାଙ୍ଗେ ସାଙ୍ଗେ। ମୁଁ କହିଲି କ'ଣ ବନ୍ଧିଲା ଗୋଟେ ପଚାରି ଆଉ କୁନ୍ଥୁଛି ଲୋ। ଚିତକୁ ପାଣି ଟିକେ ପଡ଼ିଗଲାରୁ କି ନେଲା ଗାଇ ଜାଡ଼ି ଯାଉଛି, ଜାଡ଼ି ଯାଉଛି, ଜାଡ଼ି ଯାଉଛି, ମୁଁ ଜାଡ଼ି ଯାଉଛି, ଜାଡ଼ି ଯାଉଛି, ଜାଡ଼ି ଯାଉଛି। ଏଇ କେତେ ଶୀତ ଲାଗୁଛି ଲୋ ମୋ ଝିଅକୁ ଗିଗି କରିଦେଇଛି, ଛି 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 ଥଣ୍ଡା ଲାଗୁଛି ହେଲା। ପିଆଜ କାଟିଲେ କେମିତି ଲାଗୁଛି ତମକୁ, ଟିକେ ଗୋଟେ ବାଇଟ୍ ଦେଲ, ଦେଖାଯାଉନି କି ଦେଖାଯାଉନି, ଆଖିକି ଦେଖିଦେବ ଟିକେ, ଆଖିକି ଦେଖିଦେବ ପିଆଜ କାଟିଲେ କେମିତି ଲାଗୁଛି, ଆଖି ଖାଲି ମିଟି ମିଟି କରୁଛି।
ଆକ୍ଚୁଆଲି କ'ଣ କହିଲେ ମମି ମୁଢ଼ି ମିକ୍ସଚର ପିଆଜ ଖାଇବେ ବୋଲି ତା ପାଇଁ ପାଗ କରାହେଉଛି ଆଉ ଆମେ ତ ଭାତ ଖାଇବୁ ଏବେ ଭାତ ନିଆହେଇଗଲାଣି ଉପରକୁ ଗଲେ ଦେଖେଇ ଆଉ ଓହୋ ପିଆଜ କାଟିକି କାନ୍ଦ ଓହୋ ହେଲା ଆମର ମୁଢ଼ି ପାଗ ମୁଢ଼ି ପାଗ ଦେଶୀ ଓଡ଼ିଆ ମୁଢ଼ି ପାଗ ମାନେ ପୁରା ପାଞ୍ଚଟା ଲଙ୍କା ମୁଁ ଆଣିଛି ପାଞ୍ଚଟା ପୁରା ଲଙ୍କା ପାଞ୍ଚଟା ଲଙ୍କାକୁ ମାନେ କ'ଣ କହିଲେ ଦଳିବି ଏବେ ଦଳିକି ମାନେ ନେଇକି ଯିବି ଗୋଟେ ପାଣି ପରିକା ତା ଲଙ୍କା ଚୋପା ଗୁରା ସବୁ କାଢ଼ିଦେବି କାଢ଼ି ଦେଇକି ସେ ଖାଉଥିବ ମୁଁ ଜାଣିକି ତା ଖାଇବାରେ ଏପଟ ଏପଟ କରିକି ମିଶାଇଦେବି ତୁ ଖାଉଥିବ ତା ଖାଇବାରେ ଟିକେ ମିଶାଇଦେବି ତାପରେ ତା ଅବସ୍ଥା ଦେଖିବି ଆପଣମାନେ ଫୁଲ୍ ପ୍ରାଙ୍କ ହବ ଫୁଲ୍ ମଜା ମସ୍ତି ହବ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ ମୁଁ ଦଳିକି ମୋର ମାନେ କ'ଣ ଆଖି ପୋଡ଼ିଲାଣି ତାହେଲେ ସେ ଖାଇଲେ ମାନେ କେଡ଼େ ଜୋରେ ପୋଡ଼ିବ ଭାଇ ଆଜି ଫୁଲ୍ ପ୍ରାଙ୍କ ହବାକୁ ଅଛି ଭାଇ ଦେଖନ୍ତୁ ମାନେ ତା ବାସ୍ନାଟା ପୁରା ରାଗ ବାସ୍ନାଟା ପୁରା ଆଖି ଆଉ ନାକରେ ପଶି ହେଉଛି ଭାଇ କି ହେଇଛି ପାଞ୍ଚଟା ଲଙ୍କା ପୁଣି ରାଗ ରାଗ ତାର ଏଇ ଚୋପା ଗୁରା ଚୋପାରେ ପକେଇଦେବା ସେ ନହେଲେ ଜାଣିଦେବ ଚୋପାରେ ପକେଇଦେବା ଯଦି ଖାଲିରେ ନେବା ମାନେ ସେ ଜାଣିଦେବ ସେଥିପାଇଁ ସେଥିରେ ଟିକେ ଡାଲି ମିଶାଇଦେବା ଡାଲି ଟିକେ ଅଛି ତ ମୁଁ କହିବି ଡାଲି ଟିକେ ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ ଡାଲି ଟିକେ ଆଣିଛି ମାନେ ଡାଲି ଟିକେ ନ ଏଇଥିରେ ମିଶାଇଦେଲେ ସେ ଆଉ ଜାଣିପାରିବନି ବୋଲି ବସିଲେଣି ମୋତେ ଖାଇବେ ବୋଲି ବସିଲେଣି ଆଜିର ପାଗ ହେଉଛି ପଖାଳ ଭାତ ଆଉ ଏଇଟା କ'ଣ କହୁଛ ଭାତ ମାଛ ଚକଡ଼ା ହେଉଛି ମୁଣ୍ଡଟା ଏଇଟା କ'ଣ କ'ଣ ଧରିଛ ତମେ ନିତୁ ଖାଇବ ବୋଲି ଆଣିଛି ଦେଖୁନ ପିଉନା ପିଉ ବଢିଆ ଜିନିଷ ଆଣେ ମୁଁ ଏବେ କରିକି ଆଣିଛି ଚାଖୁନ ତାପରେ ଆଉ ଅଣ୍ଡା ଅଣ୍ଡା ଆମ୍ବ୍ରେଡ଼ ଗନ୍ଧ କାଲି କାଲି ଟେଷ୍ଟ ଭଲ ଲାଗିବ ମୋ ପାଇଁ ଭଜା ହେଉଛି କି ଜାଣିଲା ତମ ଖାଇବ ବୋଲି ଭଜା ପକେଇଛ ଏଇଟା କ'ଣ ଏମିତି କରିଛ ହାତ ପଡ଼ିବ ହାତ ଦଳିଯିବ ହାତ ଦଳିଯିବ ପୋଡ଼ିବ ହାତ ଖାଉନା ପୋଡ଼ୁନି ଆଉ ପୋଡ଼ୁନି ଆଉ ମୁଁ ପାଞ୍ଚଟା ଲଙ୍କା ଦଳିଛି ପାଞ୍ଚଟା ଲଙ୍କା ଦଳିଛି ପୋଡ଼ୁନି ସେ ଗୋଟେ ଛାତ ଉପରେ ଆସିକି ଉତ୍ପାଦ ହେଉଛି ମୁଁ ଭାବୁଥିଲି
ତାଙ୍କ ମାନଙ୍କ ସହିତ ପ୍ରାଙ୍କ କରିବି ବୋଲି ରାଗ ଆଣୁଛି ଦେଖିଲା ବେଳକୁ ଦଳିକି ମୋତେ ପଡ଼ୁଛି ଜୋରେ ତାଙ୍କୁ କିଛି ପଡ଼ୁନି ସେ ପୁରା ଶାନ୍ତିରେ ଖାଇସାରିକି ଟିକେ ଟିକେ ସୁସ୍ଥ ହେଉଛନ୍ତି ଆଉ ମୁଁ ଦଳିକି ମୋ ହାତରେ ଯେଉଁ ରାଗ ଅଛି ମୋତେ ଜୋରେ ପଡ଼ିଯାଏ ମୁଁ କୁହନି ଆଜ୍ଞା ମହଙ୍ଗା ପଡ଼ିଗଲା ପ୍ରାଙ୍କ ଖାଲି ବାଡ଼ଉଛି ଯା ମ ତୁ କରୁଛୁ ମୋ ଝିଅର ଗୋଟେ କୁନି ପପୁ ବୋତଲଟେ ଅଛି ତାକୁ ମୁଁ ଗୋଟେ ଏନେ କରି ଛୁ ଥୁ କରୁଛୁ ବାଡ଼ଉଛୁ ମୋତେ ମାସ ହେଉଛି